ତାରି ବେସିସ୍ରେ ତାଙ୍କୁ ମାର୍କିଂ କରାଯିବ, ତାଙ୍କ ଫାଇନାଲ ରେଜଲ୍ଟଟା ତାରି ଉପରେ ବାହାରିବ। କାରଣ ଯଦି ସେ ଫାଇନାଲ ପରୀକ୍ଷାରେ ଠିକ୍ ଭାବରେ ନ ହେଇପାରେ, ତେଣୁ ଷାଣ୍ମାସିକ ଯେଉଁଟା ଆମେ କହୁଛେ ବା ଟର୍ମର ପରୀକ୍ଷା ଗୁଡ଼ା ଯେଉଁଗୁଡ଼ା ହେବ ତାରି ଉପରେ ଗୁରୁତ୍ୱ ବେଶୀ ରହିବ। ତେଣୁ ପିଲାମାନେ ତାକୁ ଗୁରୁତ୍ୱର ସହିତ ନେଇକି ପଢ଼ିବେ। ଆଗରୁ ତ ପଢ଼ୁନଥିଲେ, ଖାଲି ପରୀକ୍ଷା ଲାଷ୍ଟ ମୁମେଣ୍ଟରେ ଯେଉଁ ଫାଇନାଲ ପରୀକ୍ଷା ହେବ ସେତେବେଳକୁ ଘରେ ବସିକି ରାତି ଅଧିକା ପାଠ ପଢ଼ିକି ଯାହା ପରୀକ୍ଷା ଦେଇଦିଅନ୍ତି। ଏବେ କିନ୍ତୁ ପିଲା ମୂଳରୁ ସତର୍କ ରହିବେ ଆଉ ପ୍ରତ୍ୟେକ ପରୀକ୍ଷା ଗୁରୁତ୍ୱର ସହିତ ନେଇ ପରୀକ୍ଷା ଦେବେ। କାରଣ ଯେହେତୁ ଏଇଟା ଫିଜିକାଲ ମୋଡ଼ରେ ପରୀକ୍ଷା ହେବ, ପରୀକ୍ଷାଟା ଫିଜିକାଲ ମୋଡ଼, ସେଇଟା ଅନଲାଇନ୍ କେବେ କରିବା ଉଚିତ, ତାର କୌଣସି ମୂଲ୍ୟ ନାହିଁ। ଘରୁ ପରୀକ୍ଷା ଲେଖିକି ନେଇ ଯେଉଁ ରେଜଲ୍ଟ ଖାତା ଲେଖିକି ନେଇକି ତାକୁ ଅପଲୋଡ଼ କରିବେ, ମୁଁ ସେଗୁଡ଼ା ବିଶ୍ୱାସ କରେନି, ସେଗୁଡ଼ାକ ଠିକ୍ ଜିନିଷ ନୁହେଁ। ଅଫ୍ଲାଇନ୍ରେ ମାନେ ଯେମିତିକି ହେବ ଫିଜିକାଲ ମୋଡ଼ରେ ପରୀକ୍ଷା ହେବ, ପିଲା ଯାଇକି ପରୀକ୍ଷା ଦେବେ, ସେଥିପାଇଁ କୋଭିଡ୍ର କୌଣସି ଅସୁବିଧା ନାହିଁ। ଆମେ କ୍ଲାସ୍ ନେବା ପାଇଁ ଯେତେବେଳେ ସାହସ କରିପାରୁଛେ, ସେତେବେଳେ ଆମେ ପରୀକ୍ଷା କରିବା କିଛି ଅସୁବିଧା ନାହିଁ, ତେଣୁ ଫିଜିକାଲ ମୋଡ଼ରେ ପରୀକ୍ଷା ହେବା ଉଚିତ। ପିଲାମାନେ ବର୍ତ୍ତମାନ ସତର୍କ ହେଇଗଲେଣି, ଜାଣିସାରିଲେଣି ଯେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ବର୍ତ୍ତମାନ ଏଇ ଯୋଉ ଏଇ ଜିନିଷଟା ଆମେ ତ ଆଗରୁ ଜାଣିନଥିଲେ, ପିଲାମାନେ ହଇରାଣ ହେଇଥିଲେ, ତାଙ୍କୁ ଟେନ୍ଥ ମାର୍କ ବେସିସ୍ରେ ଏଇଗୁଡ଼ା ଯୋଉ ମାର୍କିଂ କରାଗଲା, ଏଇଟା ଆର୍ବିଟ୍ରାରୀ ମାର୍କିଂ ହେଲା। କିନ୍ତୁ ବର୍ତ୍ତମାନ ପିଲା ସତର୍କ ହେଇଗଲାଣି ଯେ ଆମେ ପଢ଼ିବା, ପରୀକ୍ଷା ଦେବା, ତାରି ବେସିସ୍ରେ ଆମର ମାର୍କ ଆସିବ।